ଦୁଃଖଦ ଖବର ଗୋଟେ ଆସିକି ପହଞ୍ଚିଛି ଗଞ୍ଜାମ ଜିଲ୍ଲାରୁ। ତ ଗଞ୍ଜାମ ଜିଲ୍ଲାରେ ଗୋଟେ ଘରୋଇ ବସ୍ରେ ନିର୍ବନ୍ଧ ପାଇଁ ଯାଉଥିବା ବା ବାହାଘର ଲଗ୍ନ ଦେବା ପାଇଁ ଯାଉଥିବା ଗୋଟେ ବସ୍ରେ 11 ଜଣଙ୍କର ମୃତ୍ୟୁ ହୋଇଛି। ତାର କାରଣ ରହିଛି 11 କେଭିର ବିଦ୍ୟୁତ ତାର ଲାଗିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବସ୍ଟି ଜଳିଯାଇଥିଲା ଆଉ ଜୀବନ୍ତ ଦଗ୍ଧ ମଧ୍ୟ ହୋଇଯାଇଥିଲେ 11 ଜଣ। ଆଉ ବାକି ଯାହା 35 ଜଣ ଥିଲେ ସେମାନେ ବି ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ MKCG ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବରହମପୁରରେ। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଭଲ ରହିଛି ବୋଲି ଯାହା ରିପୋର୍ଟ ଆସିଛି। ତ କେଉଁ କାରଣରୁ ଲାଗିଲା ବିଦ୍ୟୁତ ତ ତାହାର ଯାଞ୍ଚ ଏପର୍ଯ୍ୟନ୍ତ ହୋଇନାହିଁ। ତ ବହୁ ସମୟ ପର୍ଯ୍ୟନ୍ତ ସେଠି ବିଦ୍ୟୁତ ତାର ଝୁଲିକି ରହିଥିଲା ପର୍ଯ୍ୟନ୍ତ ମଧ୍ୟ ସରକାର ବିଭାଗ ବା ପୋଲିସ ଷ୍ଟେସନ କୌଣସି ପଦକ୍ଷେପ ନେଇନଥିଲା ଯାହା କମ୍ପ୍ଲେନ୍ ଆସିଛି। ତ ବସ୍ରେ ଟୋଟାଲ 40ରୁ ଅଧିକ ଲୋକ ଥିଲେ। 11 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଜୀବନ୍ତ ଜଳିଯାଇଛନ୍ତି। ଆଉ 35 ଜଣଙ୍କର ଯାହା ହାଲତ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ ଭର୍ତ୍ତି ହେଲା ପରେ ଭଲ ରହିଛି ବୋଲି ଜଣାପଡ଼ିଛି। କିନ୍ତୁ ବହୁତ ବଡ଼ ଦୁଃଖ କଥା ନିଶ୍ଚିତ ଭାବରେ ବାହାଘର ଲଗ୍ନ ଗୋଟେ ଶେଷ ଲଗ୍ନ ହୋଇଯାଇଛି। ବହୁତ ଖୁସି ମନରେ ସେମାନେ ଯାଇଥିବେ ଲଗ୍ନ ଦେବାକୁ, କାରଣ ବାହାଘର ସମୟରେ ସମସ୍ତଙ୍କ ମନ ଖୁସି ଥାଏ। ତ ଗୋଟେ ଯିବା ବାହାରକୁ ଯିବା, ବୁଲିବା, ଖାଇବା, ଦେଖିବା, ଫେରିବା। ତ ଫେରିବା କ'ଣ, ଖାଲି ଯିବା ରାସ୍ତାରେ ହିଁ ଏମିତି ଘଟଣା ଘଟିଛି, ଯାଇକି ପହଞ୍ଚି ପାରିନାହାନ୍ତି ସେମାନେ ତାଙ୍କ ଗନ୍ତବ୍ୟସ୍ଥଳରେ। ତା ପୂର୍ବରୁ ଏମିତି ଘଟଣା ହୋଇଯାଇଛି, ବହୁତ ଦୁଃଖ ଲାଗୁଛି। ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ, ସେ ଦୁଃଖ ପ୍ରକାଶ କରିଛନ୍ତି, ତା ସହିତ ଟ୍ୱିଟ୍ ମଧ୍ୟ କରିଛନ୍ତି। ତ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।